ମମିତା ମେହର ଯେଉଁଟା ଲରେ କହନ୍ତି ହୋମିସାଇଡ଼ାଲ ଡେଥ୍, ଡେଥ୍ ବି ହେଇଥିବ, ଡେଥ୍ଟା ହୋମିସାଇଡ଼ାଲ ହେଇଥିବ, ତେବେ ଯାଇକରି କିଏ ଦଣ୍ଡ ପାଇବ? ଇଏ ସେ ମମିତା ମେହର ଇଜ୍ ଡେଡ୍, ସେ ମୃତ୍ୟୁବରଣ କଲାଣି, ଏ ପ୍ରମାଣ ବର୍ତ୍ତମାନ ନାହିଁ, ବର୍ତ୍ତମାନ ସୁଦ୍ଧା ନାହିଁ। କାଲି ଡିଜି କହିଲେ ଆମେ ସାଇଣ୍ଟିଫିକ୍ ଟେଷ୍ଟ କରୁଛୁ, ବାହାର କରିବୁ। ବର୍ତ୍ତମାନ ସୁଦ୍ଧା ତ ବାହାର କରିନ, ବାହାର କରିପାର, ବାହାର କରିପାରିଲେ ଧନ୍ୟବାଦ। କିନ୍ତୁ ମୁଁ ତାଙ୍କୁ କହିଲି ଡିଏନ୍ଏ ଟେଷ୍ଟରେ ଯଦି ବି କିଛି ବାହାରିବ ସେ କନକ୍ଲୁସିଭ୍ ପ୍ରୁଫ୍ ନୁହେଁ, ଆଇନ ଅନୁସାରେ, ଆଇନ ଅନୁସାରେ ସେ କନକ୍ଲୁସିଭ୍ ପ୍ରୁଫ୍ ନୁହେଁ, ତା ପାଇଁ ଆହୁରି ଅଧିକା ପ୍ରମାଣ ଦରକାର। ଯେଉଁ ପ୍ରମାଣ ଥିଲା ତୁମେ ଧ୍ୱଂସ କରିଦେଇଛ, ନଷ୍ଟ କରିଦେଇଛ, ସେଇଥିପାଇଁ ଆଉ ଥରେ ରିଇନଭେଷ୍ଟିଗେସନ୍ ଦରକାର, ଫର୍ଦର ଇନଭେଷ୍ଟିଗେସନ୍ ନୁହେଁ, ପୁନର୍ବାର ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ହାତରେ ତାକୁ ଯଦି ଅନୁସନ୍ଧାନ କରାଯିବ ତାହେଲେ କିଛି ଫଳ ମିଳିପାରେ, ଏବଂ ସେଇଟା ଆମେ ଡିମାଣ୍ଡ କରୁଛୁ। ଏସ୍ଆଇଟି ଇନଭେଷ୍ଟିଗେସନ୍, ମାନେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍, ହାଇ ପୁଲିସ ଅଫିସରମାନଙ୍କୁ ନେଇକରି କରାଯାଏ, ହାଇକୋର୍ଟ ତତ୍ତ୍ୱାବଧାନରେ ତାକୁ କରାଯାଉ। ବର୍ତ୍ତମାନ ସରକାର ଲୁଚେଇ ଛିପେକରି ବାହାବା ନେବା ପାଇଁ ଚିଠି ଖଣ୍ଡେ ଲେଖିଦେଲେ ଯେ ଗୋଟେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଦେଲେ ବି ଚଳିବ, କିନ୍ତୁ ଯିଏ ଅନୁସନ୍ଧାନ କରୁଛି ସେ ହିଁ କରୁଥିବ। ଏ ଯେ ଜଣେ ଡିଏସ୍ପି କରୁଛି, ଯିଏ ଧ୍ୱଂସ କରିଦେଇଛି ସବୁ ପ୍ରମାଣ, ସେ କରୁଥିବ, ତମେ ଖାଲି ତାକୁ ଟିକେ ସୁପରଭାଇଜ୍ କରିବ। ଏ ଯେଉଁ DIG ସୁପରଭାଇଜ୍ କରୁଛନ୍ତି, ସେ ନ କରିକିରି ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଜଣେ ସୁପରଭାଇଜ୍ କରିବ। ଇଏ SIT ମନିଟର୍ଡ ବାଇ ହାଇକୋର୍ଟ ନୁହେଁ, ଉତ୍ତରପ୍ରଦେଶରେ ଯେମିତି ହେଉଛି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ କ'ଣ କହିଲା? SIT ଗଠନ କରିଥିଲା ସେଠି ସରକାର, ସୁପ୍ରିମକୋର୍ଟ କହିଲା ଇଏ SIT ନୁହେଁ, ନୂଆ SIT କଲା ସିନିୟର ପୁଲିସ ଅଫିସରକୁ ନେଇକିରି। ଏବଂ ଉତ୍ତରପ୍ରଦେଶରେ ବି କୌଣସି ରିଟାୟାର୍ଡ ଡିଷ୍ଟ୍ରିକ୍ଟ ହାଇକୋର୍ଟ ଜଜ୍କୁ ଦେଲାନି, ପଞ୍ଜାବ ହରିୟାଣାର ହାଇକୋର୍ଟର ରିଟାୟାର୍ଡ ଜଜ୍କୁ ଦିଆଗଲା, ଏବଂ ଗୋଟେ ପ୍ରକାର ସୁପ୍ରିମକୋର୍ଟ ନିଜେ ତାକୁ ମନିଟର କରୁଛି। ଦେଖନ୍ତୁ, ପାର୍ଟି ହିସାବରେ ତ ଯାହା କରିବା କଥା ଆନ୍ଦୋଳନ କରାହେଉଛି, ଏ ଆନ୍ଦୋଳନ ଜାରି ରହିଥିବ, ଗୃହ ଭିତରେ ଆମର ପ୍ରତିକ୍ରିୟା ଆମେ ଦେଉଛୁ, ପ୍ରତିବାଦ କରୁଛୁ, ଦାବି କରୁଛୁ, ଗୃହ ବାହାରେ ମଧ୍ୟ ଚାଲିଛି, ସେ ବି ଚାଲିଥିବ। କିନ୍ତୁ ବହୁତ ଶୀଘ୍ର ଆଉ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ କରାଯିବ, ଓଡ଼ିଶା ହାଇକୋର୍ଟର ମନିଟରିଂରେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ କରାଯାଉ, ଉଚ୍ଚ ପଦସ୍ଥ କର୍ମଚାରୀ ଯାହାର ସୁନାମ ଅଛି ଇନଭେଷ୍ଟିଗେସନ୍ରେ ସେମାନଙ୍କୁ ନେଇକରି ତାକୁ ରିଇନଭେଷ୍ଟିଗେସନ୍ ଯଦି କରାଯିବ ପ୍ରମାଣ ନିଶ୍ଚିତ ଭାବରେ ମିଳିବ।